ନମସ୍କାର। ଏବେ କିଛି ଦିନ ହେଇଯିବ, ନବୀନ ବାବୁ ହାତରେ ଦୁଇଟା ଶଙ୍ଖ ଧରିକି କହୁଛନ୍ତି, ଏଥର ଯୋଡ଼ି ଶଙ୍ଖ, ଏଥର ବିକାଶ। ମୋର ଗୋଟିଏ ପ୍ରଶ୍ନ ନବୀନ ବାବୁକୁ, 25 ବର୍ଷ ହେଇଯିବ, ଓଡ଼ିଶାର ଜନସାଧାରଣ କାହାକୁ ଭୋଟ ଦେଉଥିଲେ? ସେଇ ଶଙ୍ଖ ଚିହ୍ନକୁ ଦେଉଥିଲେ ନା ଅନ୍ୟ କେଉଁ ଦଳକୁ ଦେଉଥିଲେ? 25 ବର୍ଷ ହେବ ବିକାଶ ଯାଇଥିଲା କୁଆଡ଼େ? କ'ଣ 25 ବର୍ଷ ହେଇଯିବ ବିକାଶ କଥା ମନେ ପଡ଼ୁନଥିଲା? ବିକାଶ କଥା ଏବେ ମନେ ପଡ଼ିଲା? ଆମେ ଆପଣଙ୍କୁ, ଆପଣ ଏମ୍ଏଲ୍ଏ, ଏମ୍ପିମାନଙ୍କୁ ଥରେ ନୁହଁ, ଦୁଇଥର ନୁହଁ, ବିଗତ 25 ବର୍ଷ କାଳ ରାଜଗାଦିରେ ବସେଇଲୁ। ଆମେ ଓଡ଼ିଶାବାସୀ ପାଇଛୁ କ'ଣ? ଏଇ ଦାରିଦ୍ରତା, ଏଇ ବେରୋଜଗାର ଆଉ ପଛୁଆ ରାଜ୍ୟର ମାନ୍ୟତା ଆଉ ପ୍ରତାରଣା। ନିର୍ବାଚନ ଆସିଲେ ଆପଣ ଲକ୍ଷଣୀୟ ଯୋଜନା ମାଧ୍ୟମରେ ଟଙ୍କା ବାଣ୍ଟିବା ଛଡ଼ା ଜାଣିଛନ୍ତି କ'ଣ? ବିଜୁ ଗାଁ ଗାଡ଼ି ଯୋଜନା, ଲକ୍ଷ୍ମୀ ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ପିଠା ଯୋଜନା, ଜଳସାଥୀ ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, ମୋ ଜଙ୍ଗଲ ଜମି ଯୋଜନା, ଜାଗା ମିଶନ, ଆପଣ କରିଥିବା ଯୋଜନା ସବୁ ଫେଲ୍। ରୂପାନ୍ତରୀକରଣ ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ଠକିଥିବା 5ଟି ସ୍କାମ୍ର ଜବାବ ଦେବ କିଏ? ଚିଟଫଣ୍ଡ ଟଙ୍କା ଫେରସ୍ତ ନାଁରେ ଆମଠାରୁ ବଣ୍ଡ ନେଇ ଟଙ୍କା ଫେରସ୍ତ ନ କରିବା ଏବଂ କୋଟି କୋଟି ଟଙ୍କା ଖାଇବାର ଜବାବ ଦେବା କିଏ? ଗୋଖାଦ୍ୟ ସ୍କାମ୍, ଡାଲି ସ୍କାମ୍, ମଦ ସ୍କାମ୍, ଖଣି ଦୁର୍ନୀତି ସ୍କାମ୍, ଏପରି ଶହ ଶହ ସ୍କାମ୍ର ଦୁର୍ନୀତିର ଜବାବ ମାଗୁଛି ଆଜି ଓଡ଼ିଶା। ପାଣ୍ଡୁବାବୁ ଏବେ ସବୁଆଡ଼େ ବୁଲି ବୁଲି କହୁଛନ୍ତି, ଆମର କୌଣସି ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦିଅନ୍ତୁ ନାହିଁ, କେବଳ ଶଙ୍ଖ ଚିହ୍ନକୁ ଦେଖିକି ଭୋଟ ଦିଅନ୍ତୁ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ପାଣ୍ଡୁବାବୁଙ୍କର ତାଙ୍କର କୌଣସି ନେତାଙ୍କ ଉପରେ, ତାଙ୍କର କୌଣସି କର୍ମୀଙ୍କ ଉପରେ ଟିକେ ବି ଭରସା ନାହିଁ। ତ ଥରେ ଭାବନ୍ତୁ, ନିର୍ବାଚନ ସରିଲା ପରେ ସେମାନଙ୍କ ଅବସ୍ଥା କ'ଣ ହେବ? ଆଉ ବିକାଶର ଚିହ୍ନବର୍ଣ୍ଣ ରହିବ ହିଁ ନାହିଁ। ଆଜି ଓଡ଼ିଶାର ଅସ୍ମିତା, ଓଡ଼ିଆଙ୍କ ସ୍ୱାଭିମାନ ସେଇ ପାଣ୍ଡୁବାବୁଙ୍କ ପାଖରେ ବନ୍ଧା ପଡ଼ିଛି। ଆଜି ଆଉ ଶୁଭୁ ନାହିଁ ସେ ଓଡ଼ିଆର ଗାଥା ଆଉ ଗୌରବ। ଆଉ ନୁହଁ, ଆଉ ଚଳିବ ନାହିଁ ଏ ମୁଣ୍ଡବିକା ରାଜନୀତି, ଆଉ ଚଳିବ ନାହିଁ ଏ ମଦମାଂସର ରାଜନୀତି। ଏଥର ଓଡ଼ିଶାବାସୀ ସଜାଗ ହେଲେଣି। ଆମେ ଫେରାଇ ଆଣିବୁ ଆମ ଓଡ଼ିଶାର ଗାଥା, ଗୌରବ। ତେଣୁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଭୋଟ ଦେବା ପୂର୍ବରୁ ଥରେ ଭାବି ଚିନ୍ତିକି ଭୋଟ ଦିଅନ୍ତୁ। ଏକ ଭଲ ପ୍ରତିନିଧିକୁ ଦେଖିକି ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।